ଭାରତର କେଉଁ ରାଜ୍ୟରେ କମ୍ ପାଠପଢ଼ା ଝିଅ ଅଛନ୍ତି? ଏ ଓଡ଼ିଶା, ବି ଝାଡ଼ଖଣ୍ଡ, ସି ରାଜସ୍ଥାନ, ଡି ମଧ୍ୟପ୍ରଦେଶ। ଆନ୍ସର ସି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଧଳା ବାଘର ରାଜ୍ୟ କୁହାଯାଏ? ଏ ମଧ୍ୟପ୍ରଦେଶ, ବି ଉତ୍ତରପ୍ରଦେଶ, ସି ଗୁଜୁରାଟ, ଡି ଉତ୍ତରାଖଣ୍ଡ। ଆନ୍ସର ଏ ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ ଗୋଟିଏ ମଧ୍ୟ ନଦୀ ନାହିଁ? ଏ ନେପାଳ, ବି ସାଉଦି ଆରବ, ସି ହଂକଂ, ଡି ୟୁକ୍ରେନ। ଆନ୍ସର ବି ସାଉଦି ଆରବ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସବୁଠାରୁ ପରିଷ୍କାର ସହରର ନାମ କ'ଣ? ଏ ମୁମ୍ବାଇ, ବି ଦିଲ୍ଲୀ, ସି ବାଙ୍ଗାଲୋର, ଡି ଇନ୍ଦୋର। ଆନ୍ସର ଡି ଇନ୍ଦୋର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ନିଜ ସ୍ୱାଧୀନତା ଦିବସକୁ ପାଳନ କରେ ନାହିଁ? ଏ ଅଷ୍ଟ୍ରେଲିଆ, ବି ବାଂଲାଦେଶ, ସି ନେପାଳ, ଡି ସାଉଦି ଆରବ। ଆନ୍ସର ସି ନେପାଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶରେ କଙ୍ଗାର ଜନସଂଖ୍ୟା ଅଧିକ? ଏ ଜାପାନ, ବି ଅଷ୍ଟ୍ରେଲିଆ, ସି ଭାରତ, ଡି ରୁଷିଆ। ଆନ୍ସର ଏ ବି ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚିନ୍, ତାଜମହଲ କେଉଁ ରାଜ୍ୟରେ ଅଛି? ଏ ଦିଲ୍ଲୀ, ବି ଉତ୍ତରାଖଣ୍ଡ, ସି ଉତ୍ତରପ୍ରଦେଶ, ଡି ମହାରାଷ୍ଟ୍ର। ଆନ୍ସର ସି ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫୁଲ 100 ବର୍ଷରେ ଥରେ ଫୁଟିଥାଏ? ଏ ନାଗପୁଷ୍ପ, ବି ନୀଳକଣ୍ଠ, ସି ପାରିଜାତ, ଡି ସ୍ୱର୍ଣ୍ଣକମଳ। ଆନ୍ସର ଏ ନାଗପୁଷ୍ପ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ପାକିସ୍ତାନ ନାମକ ଗ୍ରାମ କେଉଁ ରାଜ୍ୟରେ ଅଛି? ଏ ଗୁଜୁରାଟ, ବି ପଞ୍ଜାବ, ସି ଜାମ୍ମୁ କାଶ୍ମୀର, ଡି ବିହାର। ଆନ୍ସର ଡି ବିହାର। ଆଜି ତ ଏତିକି। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ତା ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।